ରାତି ଅଧିଆ ମେଢ଼ବୁଲା ସିରିଜ ପାର୍ଟ 3କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଏଣ୍ଟାୟାର ସିରିଜଟା ବନେଇବାର ଓନ୍ଲି ରିଜନ୍ ହେଉଛି, ଯେଉଁମାନେ କଟକ ଆସିପାରୁନାହାନ୍ତି କିଛି କାରଣବଶତଃ, ସେମାନେ କଟକର ଯେତିକି ଫେମସ୍ ଦୁର୍ଗା ମେଢ଼କୁ ଭର୍ଚୁଆଲି ଆଟଲିଷ୍ଟ ଦେଖନ୍ତୁ। ଆଜିକାର ସିରିଜର ଲାଷ୍ଟ ଦିଟା ମେଢ଼ ବହୁତ ହି ଡିମାଣ୍ଡରେ। ରାତିର ପ୍ରଥମ ମେଢ଼ ବୁଲା ଆମର ନୟା ସଡ଼କରୁ ଷ୍ଟାର୍ଟ ହେଇଥିଲା ଆଉ ଶିବ ପାର୍ବତୀଙ୍କ ସହିତ ଏ ମେଢ଼ କି ସୁନ୍ଦର ଦେଖାଉଥିଲା। ନୟା ସଡ଼କ ପରେ କୋଉଠିକି ଯିବା? ଅବଭିୟସଲି ଚୌଧୁରୀ ବଜାର। ଆଜ୍ ୟୁଜୁଆଲ ଚୌଧୁରୀ ବଜାରର ମେଢ଼ ପାଖରେ ବହୁତ ଭିଡ଼ ଥାଏ, କିନ୍ତୁ ମା ଏଠି ପୁରା ସୁନା ଆଉ ରୂପାରେ ଛାଉଣି ହେଇଯାଇଥାନ୍ତି। ମୁଁ ଯେବେଠୁ ଚୌଧୁରୀ ବଜାର ମେଢ଼ ଦେଖୁଛି, ମୁଁ ଦେଖୁଛି ଧୀରେ ଧୀରେ ମେଢ଼ ପଛପଟେ ମାଙ୍କର ଯୋଉ ଗୋଲ୍ଡର ମାତ୍ରା ବଢି ବଢି ଚାଲିଛି। ଚୌଧୁରୀ ବଜାରରୁ ଆମେ ଷ୍ଟ୍ରେଟ୍ ଆସିକି ପହଞ୍ଚିଲୁ ପ୍ରଫେସର ପଡା। ଆଉ ମତେ ଯଦି କିଏ ପଚାରେ କଟକର ସବୁଠୁ ସୁନ୍ଦର ମାଙ୍କର ପ୍ରତିମା କୋଉଠି ଦେଖିବାକୁ ମିଳିପାରିବ, ମୁଁ କହିବି ଡେଫିନେଟଲି ପ୍ରଫେସର ପଡା। ମା ଏତେ ସୁନ୍ଦର ଦେଖାଯାଆନ୍ତି, ଖାଲି ଏ ବର୍ଷ ନୁହଁ, ସବୁ ବର୍ଷ। ହଁ, କମ୍ପେୟାର ତ କରିହବନି, କିନ୍ତୁ କାରିଗରଙ୍କୁ ତ ତାରିଫ କରିବା ଦରକାର ନା। ସେଠୁ ଆମ ଗାଡି ଚାଲିଲା କାଫଲା ବଜାର ଆଡକୁ। କଟକର ପ୍ରତି ଗଳି କନ୍ଦିରେ ଏତେ ଚାନ୍ଦିର ମେଢ ଦେଖିକି ସତରେ ଆଶ୍ଚର୍ଯ୍ୟ ଲାଗେ। ସେଥିପାଇଁ ତ କଟକର ଅନ୍ୟ ନେମ୍ ସିଲଭର ସିଟି। ମାଙ୍କର ପଛପଟର ଏଇ ମେଢଟା ଦେଖୁଛନ୍ତି ତ, ପୁରା କାରୁକାର୍ଯ୍ୟ ଭରି ହେଇଯାଇଛି ନା? ହୁଁ, ଏବେ ଆସିଗଲା ସମସ୍ତଙ୍କର ମୋଷ୍ଟ ଆୱେଟେଡ ଆଉ ଏବେକାର ସବୁଠାରୁ ଟ୍ରେଣ୍ଡିଂ ତୋରଣ। ଗେସ୍ ତ କରିସାରିବେଣି ଏଇ ସବୁକୁ ଦେଖିକି। ହଉ ଛାଡନ୍ତୁ, ଏତେ ଆଉ ଗେସ୍ କରନ୍ତୁନି। ମୁଁ ଆପଣଙ୍କୁ ରିଭିଲ କରିଦଉଛି, ଇଏ ହଉଛି ବିଡାନାସୀର ଡେକୋରେସନ। ଲାଷ୍ଟ ଇୟର ସମସ୍ତଙ୍କୁ ଆଷ୍ଟୋନିଷ୍ଟ କରିଦେଇଥିଲା ତାର ଡେକୋରେସନ ଆଉ ସେମ୍ ବି ଏଇ ବର୍ଷ। ବଟ୍ ମୋ ହିସାବରେ ବିଡାନାସୀରେ ବହୁତ ସଫିସିଏଣ୍ଟ ସ୍ପେସ୍ ଅଛି ଆଉ ଏତେ ସ୍ପେସରେ ଲାଇଟଟା ବହୁତ ସୁନ୍ଦର ଭାବରେ ସେମାନେ ସଜେଇ ପାରୁଛନ୍ତି। ହଁ, କ୍ରେଡିଟ ତ ଦବା କଥା। ଆଉ ଟାଇମ ୱେଷ୍ଟ ନ କରିକି ଇଆଡୁ ସିଆଡୁ ମେଞ୍ଚାଏ ରିଲ୍ସ ନ ବନେଇକି ଆମେ ଷ୍ଟ୍ରେଟ୍ ଆସିକି ପହଞ୍ଚି ଗଲୁ ମାଙ୍କ ମୂର୍ତ୍ତି ପାଖରେ। ଖାଲି ଲାଇଟ ସିଷ୍ଟମ ସୁନ୍ଦର ଥିଲା କହିଦେଲେ ତ ହବନି, ମାଙ୍କ ମେଢ ବି ଏକଦମ ଗଜବ ଥିଲା। ଏଠି କଲରଫୁଲ ଲାଇଟ୍ସ ପୁରା ଭର୍ତ୍ତି କରିଦେଇଛନ୍ତି ଆଉ ସାଇଡରେ ହଉଥିଲା ମେଲୋଡି। କଟକର ଦୁର୍ଗା ପୂଜା ବୁଲିବ ଆଉ ଟିକେ ମେଲୋଡି କେମିତି ବା ନ ଦେଖିବ? କିନ୍ତୁ କେମିତି ଦେଖିବ? ଯୋଉଠି ତ ଛିଡା ହବ, ସେଇଠି ପିଲା ଗୁଡାକ ଏତେ ଛିଡା ହେଇକି ଉତ୍ପାତ କରୁଥିବେ ଯେ ତମେ ଟିକେ ଭଦ୍ରଲୋକ ଛିଡା ହେବା ପାଇଁ ବି ଖରାପ ଲାଗିବ। ଛାଡନ୍ତୁ, ସମସ୍ତଙ୍କ ଖୁସି ବାସିର କଥା, ଆମେ କାହିଁ ହସ୍ତକ୍ଷେପ କରିବା? ସୋ ସେଠୁ ବାହାରି ଆସି ଆମେ ମାନେ ପହଞ୍ଚିଗଲୁ ଖାନନଗର, ମାନେ କଟକର ସବୁଠାରୁ ବଡ ଆଉ ଇନୋଭେଟିଭ ତୋରଣ ପାଖରେ। ଏଇଠିକାର ଏଣ୍ଟାୟାର ଡେକୋରେସନ ଡେଡିକେଟ ହେଇଥିଲା ଅପରେସନ ସିନ୍ଦୁର। ଧୀରେ ଧୀରେ ତୋରଣ ଭିତରକୁ ପଶିଲା ବେଳକୁ ପେଟ୍ରିଓଟିକ ମନୋଭାବନା ଯେମିତି ମନ ଭିତରେ ଆପେ ଆପେ ଆସି ଯାଉଥିଲା। ମାଙ୍କର ମୂର୍ତ୍ତି, ମେଢ ଆଉ ତାଙ୍କର ଏଇ ସୁନ୍ଦର ତୋରଣକୁ ଆଗ ପଟରୁ ଦେଖି ସାରିବା ପରେ ମୁଁ କହିଲି, ଆରେ ଚାଲୁନ, ଟିକେ ପଛପଟରୁ ବୁଲିକି ଆସିବା। ଏଇ ତୋରଣର ପ୍ରତି କର୍ଣ୍ଣର କିଛି ନା କିଛି ଷ୍ଟୋରିକୁ ବୟାନ କରୁଥିଲା ଆଉ ସେଥିପାଇଁ ଆମେ ମାନେ ୟୁଟର୍ନ ନେଲୁ ଆଉ ଆସିଗଲୁ। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଇଏ ହଉଛି ତୋରଣର ଅଦର ସାଇଡ୍। କଟକର ଦୁର୍ଗା ପୂଜାର ଚାର୍ମ ସତରେ ଅନ୍ୟ କୌଣସି ଜାଗାରେ ଆମକୁ ଖୋଜିଲେ ବି ମିଳିବନି। ଜଣେ ପ୍ରପର କଟକିଆ ହିଁ ଏଇ ଫିଲିଙ୍ଗସ ଟା ବୁଝିପାରିବ। ଆଉ ମେଲୋଡି ଦେଖୁଛନ୍ତି ତ? ରାତି ଅଧିଆ ମେଢ ବୁଲା ସିରିଜକୁ ମୁଁ ଆଜି ଏଇଠି ୱାଇଣ୍ଡ ଅପ୍ କଲି। ଆଶା କରୁଛି ଯୋଉମାନେ ଦୂରରେ ଅଛନ୍ତି, ମୋ ଦ୍ୱାରା କିଛି ନା କିଛି ଏନ୍ଜୟ କରିପାରିଥିବେ। ରହିଲି, ନମସ୍କାର।